पार्टी कर चुके भी आराम होला उठो ठीक साइड हो भाई नाम देखे बेटा देखिए देख से कुड़ा कुड़ा देख चालू छी भीतर देख हेटी चालू छी हेटी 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 एटा भोल हैला भाई वो देख दिया रे बेसी ना से लोक मन पुलिस मान को सामने रे हेटी गुटे हेटी हेटी हेड साइड रे हेटी टा उड़ा बाहर बणी ତମେ ଏକ୍ସପିରିଏନ୍ସ ମୋଡ଼ ତମେ ବି ଦୁଇ ଦିନ ହେଲାଣି ଗଳଉଛ ନା ସେଟା ନା ଦୁଇ ଦିନ ପିନ୍ଧିଛି ମୁଁ ଖେର ଖେର ହେଉଛ ଶଳା ମାନେ ଏମିତି କରି ମାରୁଛନ୍ତି ସମସ୍ତଙ୍କୁ ଆଉ କ'ଣ ହେଟି ହେଟି ଦେଖ ଇଏ ଏବେ ବାହାରୁଛି ହେଟି ହେଲା ନା ଏଇଟା ଗୋଟେ ବାହାରବନି ହେଟି ଏଠି ଗୋଟେ ବାହାରୁଛି ବୋର ମାସ୍କରେ ତ ବେଶୀ ଥିବ ବୋକୁ କୋ ସେ ମାସ୍କ ନ ପିନ୍ଧନ୍ତୁ କପଡ଼ା ଅଲଗା ପିନ୍ଧନ୍ତୁ ଦିଦିକୁ କହିଲେ କେତେଟା ସିଲେଇ ପଠାଇ ଦେବେ ବିଜ୍ଞା ଆସ ଦେଖିବ ଆସ ଜଲ୍ଦି ମାସ୍କ ପିନ୍ଧିବୁ ନା ଆଉ ହେଲା ମାସ୍କ ଟୋଟାଲ ପିନ୍ଧିବ ନା ଏବେ କପଡ଼ା ଵାଲା ଚେକ ଚେକ ଗୁଡ କର ବୋଲା ପିନ୍ଧ ଗାଁ ରେ କୋରୋନା ଲୋକ ଦେଖ ଏ ମାସ୍କ ଲଗେଇଲା କାନେ କି ସେ ଦେଖ କିଡା ଦେଖ ହେଡି କିଡା ଦେଖ ହେଡି ହେଟି ଚାଲୁଛି ଦେଖ ଭିତରେ ବଞ୍ଚଲାଟା କିଡା ଦେଖ ହେଡି ଦେଖେଇ ଦିଅ ମ ତମେ ଟିକେ ଦେଖେଇ ଦିଅ ହଁ ହଁ ଏ ସଡା ଛାତି ଭିତରେ ଆଙ୍ଗୁଠି କାଢେ ଶୁଟିଂ କରୁଛି ଦେଖ ଶୁଟିଂ କରୁଛି ପରା ହେଟି ଟିଭି ରେ ଛାଡଲା ଦେଖ ବୋଲା ପରା ହେଟି ହେଟି ଏଟା ଗୁଟେ ଏଟା ଏଟା ଆକା ଜାଣି କିନା ସେମାନେ ରୋଗ ଫେଲାଉଛନ୍ତି ଜାଣିଛ ତ ଏ ମାସ୍କ ନେଇ କି ଫ୍ରି ରେ ଦିଆ ହେଇ ଯାଉଛି ଲୋକକୁ ମୋଟା ଟିକେ ଦେଖ ହଳଦୀଟା ସେଟା ନାଇଁ ହଳଦୀଟା ନାଇଁ ଏଟା ଏଟା ଯୋ ମେଡିକାଲ ସପ୍ଲାଇ ନୂଆଟା ନାଇଁ କି ସେ ନୂଆଟାରେ କିଡା ବାହାରୁଛି ନୂଆଟା ମୁଁ ମେଡିକାଲ ଟା ନମ୍ବର ଅଛେ ଧରାଟା ପିନ୍ଧୁଛ ଲେଖି ଲେଖି ଦେ ଭିଡିଓ ଶୁଟିଂ କର ଛାଡ ଦବା କମଳା ରଙ୍ଗଟା ପିନ୍ଧ ମିନୁ ଇଏ ତିଆରି କରି ଦେଇଥିଲା ସେଟା ପିନ୍ଧ ସତରେ ନା ଭାଇ ଲୋକମାନେ ବନ୍ଦ କରିବେ